दिन 11ଟା ବେଳେ ମୁଁ କୁଆଡେ ଯାଇଥିଲି କହୁଛି ଶୁଣନ୍ତୁ। ସାଙ୍ଗମାନେ ସକାଳ ପ୍ରାୟ 11ଟା ବେଳେ ମୁଁ ବାହାରି ପଡିଲି ବୁଲିବା ପାଇଁ। ଶେରଗଡ଼ NH ରୁ ଓହ୍ଲାଇ ମୁଁ ସିଧା ନୀଳଗିରି ସାଇଡ୍ ଆଡକୁ ଚାଲିଲି। ଗରମ ତ ପୁରା ପ୍ରବଳ ହେଉଥିଲା। ରାସ୍ତାରେ ଏଇ ସୁନ୍ଦର ଗେଟ୍ଟି ପାର ହେବା ପରେ ସେଠାରୁ ପାହାଡର ସୁନ୍ଦରତା ପୁରା ଚମତ୍କାର ଦେଖାଯାଉଥିଲା। ତାପରେ ନୀଳଗିରିରୁ ବାଟ ଭାଙ୍ଗି ମୁଁ ଆସି ପହଞ୍ଚିଗଲି ଆମ ପଞ୍ଚୁଲିଙ୍ଗେଶ୍ୱର ଗେଟ୍ ଆଗରେ। ସେଠି ପହଞ୍ଚୁ ପହଞ୍ଚୁ ଦେଖିଲି ପ୍ରବଳ ଗରମ ଯୋଗୁଁ କିଛି ଗାଈ ମାନେ ଗଛ ଛାଇରେ ଆରାମ କରୁଥିଲେ। ତାପରେ ମୁଁ ସିଧା ଭିତରକୁ ପଶିଲି। ଆସିବା ବେଳେ ପାହାଡ ପାଖରେ ଗୋଟେ ଖୁବ ସୁନ୍ଦର ମନ୍ଦିର ଦେଖିବାକୁ ପାଇଲି। ମୁଁ ଆସି ପ୍ରଥମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଲି। ଭାଇଙ୍କ ଠାରୁ ଗାଡି ଟିକଟ ନେଇ ମନ୍ଦିର ଆଡକୁ ଗଲି। ମନ୍ଦିରକୁ ଯିବା ପାଇଁ ଟିକଟ କାଟି ମୁଁ ସିଧା ଉପରକୁ ଚଢିଲି। ପାହାଚ ଚଢୁ ଚଢୁ ଦେଖିଲି କିଛି ଛେଳି ବି ସେଠି ଆରାମ କରୁଛନ୍ତି। ଉପରକୁ ଆସି ପ୍ରଥମେ ମା ତାରିଣୀଙ୍କର ସୁନ୍ଦର ଦର୍ଶନ କଲି। ତାପରେ ଜୁତା ଷ୍ଟାଣ୍ଡରେ ଜୁତା ରଖିଦେଲି। ତାପରେ ମୁଁ ତଳକୁ ଗଲି, ଯୋଉଠି ପବିତ୍ର ଶିବଲିଙ୍ଗ ଅଛନ୍ତି। ସେଠି ପହଞ୍ଚିବା ପରେ ମନଟା ପୁରା ଶାନ୍ତି ହେଇଗଲା। ସେଠାରେ ସବୁଆଡେ ଦୀପ ଜଳୁଥିଲା ଏବଂ ନନାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଆପଣ ମାନେ ଏଇ ଉପର ତଳର ଭ୍ୟୁ ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ୟାର। ଏସବୁ ଦେଖି ସାରି ମୁଁ ଗଲି ଆହୁରି ଉପରକୁ। ବାକି ଦୃଶ୍ୟ ନେକ୍ସଟ ବ୍ଲଗ ରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଫଲୋ ନିଶ୍ଚୟ କରିବେ।